ଆସନ୍ତା 23 ମାର୍ଚ୍ଚରେ କୃଷକଙ୍କ ସଂଗଠନମାନଙ୍କ ତରଫରୁ ରାଜଧାନୀ ଭୁବନେଶ୍ୱରଠାରେ ହେବାକୁ ଥିବା ବିଶାଳ ଚାଷୀ ସମାବେଶ ଏବଂ କୃଷକ ଅଧିକାର ଯାତ୍ରାର ପ୍ରଚାର ପ୍ରସାର ପାଇଁ ଗତ ମାର୍ଚ୍ଚ 12ରୁ ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଲୋକ ଏବଂ ଚାଷୀଙ୍କୁ ଏକଜୁଟ କରିଛନ୍ତି ଚାଷୀ ନେତା। ଏହି କ୍ରମେ ପଦ୍ମପୁରରେ ଗତ ବହୁଦିନ ଧରି ଚାଲିଆସୁଥିବା କୃଷକ ଆନ୍ଦୋଳନ ପକ୍ଷକୁ ପହଞ୍ଚି ଆସନ୍ତା ମାର୍ଚ୍ଚ 23ରେ ଶହୀଦ ଭଗତ ସିଂହଙ୍କର ବଳିଦାନ ଦିବସ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରଠାରେ କୃଷକ ସଂଗଠନ ତରଫରୁ କେନ୍ଦ୍ର ସରକାରଙ୍କ ନୂତନ କୃଷି ବିଲ୍ ତଥା ରାଜ୍ୟ ସରକାରଙ୍କ ଚାଷୀ ଉଦାସୀନତା ମନୋଭାବ ବିରୋଧରେ ବିଶାଳ ସମାବେଶ କରିବା ସହ ଅଧିକାର ଯାତ୍ରା କରିବେ କୃଷକ ସଂଗଠନ। ପଦ୍ମପୁରରୁ କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।